ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଓଡ଼ଗାଁ ବ୍ଲକରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ମହାଦୁର୍ନୀତି। ବନ୍ଧୁଗଣ, ଆମେ କାହିଁକି କହି ରଖୁଛୁ ଯେ ଏ ମହାଦୁର୍ନୀତି ବୋଲି? ଦୁର୍ନୀତି ଗୋଟିଏ ଦିନରେ ହୁଏନି, ଦୀର୍ଘ ଦିନ ଧରି ହୋଇଥାଏ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ପଦାକୁ ଆସିଥାଏ। ତେବେ ଜୋନ୍ ନମ୍ବର 1 ତାହା ଓଡ଼ଗାଁ ବ୍ଲକରେ ଆସୁଅଛି। ତେବେ ଓଡ଼ଗାଁର ଜୋନ୍ ନମ୍ବର 1ର ଜିଲ୍ଲା ପରିଷଦ ସଭ୍ୟାଙ୍କର ସ୍ୱାମୀ ଏଠି ଖୋଦ୍ ଦୁର୍ନୀତି କରୁଛନ୍ତି। ମାନେ ତା ୱାର୍କ ଅର୍ଡ଼ର ଜଣଙ୍କ ନାଁରେ ଅଛି, ସେ ନିଜେ ହିଁ କାର୍ଯ୍ୟକାରୀ କରୁଛନ୍ତି। ତେବେ କାହା ପ୍ରତିନିଧିତ୍ୱରେ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି? ତେବେ ପ୍ରତିନିଧିତ୍ୱ ହେଉଛନ୍ତି ଜିଲ୍ଲା ପରିଷଦ ଖୋଦ୍ ସଭ୍ୟା। ତା ସହିତ ଆଙ୍କୁ ମନିଟରିଂ କିଏ କରେ ନା ନୟାଗଡ଼ର ବିଧାୟକ, ଯିଏକି ବିଜେଡ଼ି ଦଳର ବିଧାୟକ ଆଉ ଜିଲ୍ଲା ପରିଷଦ ମଧ୍ୟ ସେ ବିଜେଡ଼ିର। ତେବେ କୁହନ୍ତୁ, ଆମର ବିଧାୟକ କହିବେ କି ଯେ ନା, ସେ ଦୁର୍ନୀତି କରିନାହାନ୍ତି? ଦୀର୍ଘ ଦିନ ଧରି, ଦୀର୍ଘରୁ 4-5 ବର୍ଷ ହେଲା ସେମ୍ ଜବ୍ କାର୍ଡ଼ରେ ଇଏ କାର୍ଯ୍ୟ କରି ଆସୁଛନ୍ତି। ଖାଲି ଏ ଗୋଟିଏ ଜବ୍ କାର୍ଡ଼ ନୁହେଁ, ଅନେକ ଜବ୍ କାର୍ଡ଼ ମଧ୍ୟ, ଯେଉଁମାନେ କି ଜେଲରେ ବି ଅଛନ୍ତି, ମରିଯାଇଛନ୍ତି, ଅନେକ ଝିଅ ବି ବିବାହିତ ହେଇକି ଯାଇକି ପଳେଇ ଯାଇଛନ୍ତି, ଅନେକ ଲୋକ ବି ବୃଦ୍ଧ ଗାଁ ଦାଣ୍ଡରେ ବସୁଛନ୍ତି, ସେମାନଙ୍କ ନାଁରେ ବି, ଦିବ୍ୟାଙ୍ଗ ଲୋକଙ୍କ ନାଁରେ ବି ଏଠି କାର୍ଯ୍ୟକ୍ରମ ହେଉଛି। ତେବେ ଖୋଦ୍ ନୟାଗଡ଼ ବ୍ଲକରେ ଆଉ ଓଡ଼ଗାଁ ବ୍ଲକରେ କିଛିଟା ଠିକାଦାରୀ ଅଛନ୍ତି, ଯେଉଁମାନେ କି ସେମାନେ ଠିକାଦାରୀ କାମ କରି ପାଣ୍ଠି ସଂଗ୍ରହ କରନ୍ତି ଇଲେକ୍ସନ୍ ପାଇଁ। ତେବେ ନୟାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଓଡ଼ଗାଁ ବ୍ଲକର କୁରାଳ ଗ୍ରାମ ପଞ୍ଚାୟତ ଏବେ ପୁରସ୍କାର ପ୍ରାପ୍ତ ନୟାଗଡ଼ ବିଧାୟକଙ୍କର ଖୋଦ୍ ପ୍ରିୟ ପଞ୍ଚାୟତ। ତେବେ ସେଇ ପ୍ରିୟ ପଞ୍ଚାୟତରେ କେମିତି ମହାଦୁର୍ନୀତି ହେଉଛି, ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କେମିତି ଦୁର୍ନୀତି ହେଉଛି, ତା ବିଧାୟକ ଉତ୍ତର ରଖିବେ କି? ନିଶ୍ଚିତ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ଲକ୍ଷ୍ୟ ଯେ ଲୋକଟିକୁ ଗାଁରେ କାମ ଦେବା, ନିଜ ଭିଟାମାଟି ଛାଡ଼ି ସେ ଦାଦନ ନ ଯିବା ଆଉ ନିଜେ ସ୍ୱାବଲମ୍ବୀ ହେବା। ଏ ଯେଉଁ ଲକ୍ଷ୍ୟ ଯେଉଁ ଥିଲା ସରକାରଙ୍କର, ତ ଲକ୍ଷ୍ୟ ତ ଲକ୍ଷ୍ୟ ବାଟରେ ରହୁଛି, କିନ୍ତୁ ଠିକାଦାରୀ, ଦଲାଲି ଆଉ କଣ୍ଟ୍ରାକ୍ଟର କିଛି ଜଣଙ୍କର ପେଟ ପୋଷିବା ଆଉ ନିଜ ଇଲେକ୍ସନ ପାଇଁ ପାଣ୍ଠି ସଂଗ୍ରହ କରିବାରେ ବର୍ତ୍ତମାନ ନୟାଗଡ଼ ବିଧାୟକ ଲାଗିଯାଇଛନ୍ତି। ତେବେ ଏହି ସମସ୍ତ ବ୍ୟକ୍ତିଙ୍କୁ ସୁରକ୍ଷା ଦେଉଛନ୍ତି ସରକାରୀ କର୍ମଚାରୀମାନେ। ପଞ୍ଚାୟତରେ ଥିବା ଗ୍ରାମ ରୋଜଗାର ସେବକ ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ତା ଉପରକୁ ଗଲେ ବିଡ଼ିଓ, ତାଙ୍କ ତଳେ ରହୁଛନ୍ତି ଏନ୍ଆର୍ଜିଏସ୍ ସେକ୍ସନରେ ଏପିଓ, ଆସିଷ୍ଟାଣ୍ଟ ପ୍ରୋଗ୍ରାମ ଅଫିସର। ଏହି ସମସ୍ତ ଚାରିଜଣ ଯାକ ବ୍ୟକ୍ତି ମିଲି ଭଗତରେ, ଆଉ ଯଦି ଇନକ୍ଲୁଡ଼ କରିବେ ମେଜରମେଣ୍ଟ ପାଇଁ, ଏମ୍ ବି ବୁକ୍ ଲେଖିବା ପାଇଁ ସେ ହେଉଛନ୍ତି ଜେଇ। ଏ ପାଞ୍ଚ ଜଣଙ୍କର ମିଲି ଭଗତରେ ଏ ଟୋଟାଲ ଏନ୍ଆର୍ଜିଏସ୍ ଫଣ୍ଡଟାକୁ ପୁରା ଖାଇଦିଅନ୍ତି। ତେବେ କହିବେ କେମିତି ଏମାନେ? କାମ ହେବ ଆଗ ଜେସିବି ଆଉ ଟ୍ରାକ୍ଟରରେ, ତାପରେ ମଷ୍ଟର ରୋଲ୍ ଖୋଲାଯିବ। ତେବେ ଆପଣ ଧରିବେ କେମିତି? ପେନ୍ ଆଣ୍ଡ ପେପରରେ ପୁରା ଓକେ। ତେବେ ବନ୍ଧୁଗଣ, ଯଦି ଆମେ ପ୍ରକୃତ ଭାବରେ ଦେଖାଯାଏ ଯେ ସେଠି ଜିଓ ଟ୍ୟାଗିଂ ଫଟୋ ଆଉ ଭିଡ଼ିଓ ଯଦି ଆପଣମାନେ ମାଗିବେ ଯେ କେଉଁ ଲୋକ କାମ କରୁଥିଲା, ତା ଫଟୋ ଦିଅନ୍ତୁ, ଭିଡ଼ିଓ ଦିଅନ୍ତୁ ଆଉ ଦିନକୁ କେତେ ଇଞ୍ଚର ମାଟି ଉଠେଇଲା, ତାହେଲେ ସେମାନେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେବେ। ତେବେ କହିବାର ଉଦ୍ଦେଶ୍ୟ, ସରକାରଙ୍କର ଠାକୁର ପଇସା ନେଉଛନ୍ତି, ଆମମାନଙ୍କର ଖଞ୍ଜଣା ପଇସାରେ ସରକାରୀ କର୍ମଚାରୀ ପଇସା ପାଉଛନ୍ତି ଆମମାନଙ୍କୁ ସେବା ଯୋଗାଇ ଦେବା ପାଇଁ। କିନ୍ତୁ ସେମାନେ ଆମମାନଙ୍କୁ ସେବା ଯୋଗାଇ ଦେବା ପରିବର୍ତ୍ତେ ନିର୍ବାଚନ ପ୍ରତିନିଧି, ଦଲାଲି, କଣ୍ଟ୍ରାକ୍ଟରୀମାନଙ୍କର ପେଟ ପୋଷିବା ଆଉ ନିଜ ପେଟ ପୋଷିବାରେ ବର୍ତ୍ତମାନ ଲାଗିଛନ୍ତି। ଏବେ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ନୟାଗଡ଼ ଜନସାଧାରଣଙ୍କର ଦାବି ରହୁଛି। ବିଧାୟକ ମହାଶୟ, ଆପଣ ଏହାର ସ୍ୱତନ୍ତ୍ର ଭାବରେ ତଦନ୍ତ କରିବେ, ନତୁବା ଆଗାମୀ ଦିନରେ ନୟାଗଡ଼ ବ୍ଲକର ଓଡ଼ଗାଁ ବ୍ଲକ ସବୁ ବ୍ଲକ ଅଫିସକୁ ଆମେ ଘେରାଉ କରିବାକୁ ବି ପଛେଇବୁ ନାହିଁ।